ନମସ୍କାର, ମୁଁ ଡମୁ ଗୌଡ଼, ମଦମୁକ୍ତି ଯୁବବାହିନୀର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା। ଆସନ୍ତା 3 ତାରିଖ ରବିବାର ଦିନ କଷାକୁମୁଣ୍ଡା ବ୍ଲକରେ ଜଗନ୍ନାଥ ମନ୍ଦିର ପାଖରେ ଆମର ମଦମୁକ୍ତି ଯୁବବାହିନୀ ତରଫରୁ ଗୋଟିଏ ପ୍ରଭାତ ଫେରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କଷାକୁମୁଣ୍ଡା ବ୍ଲକର ସମସ୍ତ ଆମର ମଦମୁକ୍ତି ଯୁବବାହିନୀର ସାଥୀମାନଙ୍କୁ ଅନୁରୋଧ, ପ୍ରଭାତ ଫେରିଟି ଅନୁଷ୍ଠିତ ହେବାକୁ ଯାଉଛି, ଆପଣ ଯୋଗ ଦିଅନ୍ତୁ। ଏହି ପ୍ରଭାତ ଫେରିଟିକୁ ସଫଳ କରନ୍ତୁ। ଆମେ ଏଇଆ ଚାହିଁବା, ଆଗାମୀ ଦିନରେ ଆମ ମା ଶାନ୍ତିରେ ବଞ୍ଚିବ, ଆମ ବାପା ଆଉ ମଦ ପିଇବ ନାହିଁ, ଆମ ଭାଇ ମଦ ପିଇକି ବାପାଙ୍କୁ ମାଆକୁ ମାରିବ ନାହିଁ। ଆମେ ପ୍ରତ୍ୟେକ ଦିନ କିଛି ନା କିଛି ସୋସିଆଲ ମିଡ଼ିଆରେ, ଟିଭିରେ ଏମିତି ନ୍ୟୁଜ୍ ଦେଖୁଛୁ, ଖବରକାଗଜରେ ପ୍ରତ୍ୟେକ ଦିନ କିଛି ବାହାରୁଛି, କେଉଁ ପୁଅ ନିଜ ବାପା ମାଆକୁ ମାରିଦେଉଛି, କେଉଁ ମା ବିଧବା ହେଇଯାଉଛି, ଏମିତି ଗୋଟେ ବାପା ଆକ୍ସିଡେଣ୍ଟରେ ମରିଯାଉଛି। ତ ଆମେ ସବୁଦିନ ଏହି ପ୍ରୟାସ କରିବା, ଯେମିତି ଏହି ଘଟଣାଟି ଆଗକୁ ନ ଘଟୁ, ଏହି ଘଟଣାଟି ଆମ ପରିବାର ଭିତରେ ନ ଘଟୁ। ସେଇଥିପାଇଁ ଏହି ପ୍ରଭାତ ଫେରି ଲୋକ ଜାଗ୍ରତ ପାଇଁ, ଲୋକ ଜାଗ୍ରତ ହୁଅନ୍ତୁ, ମଦକୁ ବିରୋଧ କରନ୍ତୁ, ତାହାରି ପାଇଁ ଏହି ପ୍ରଭାତ ଫେରି। ଲୋକଙ୍କୁ ଆମେ ଜାଗ୍ରତ କରିବାକୁ ଚେଷ୍ଟା କରୁଛୁ। ଆଗକୁ ବହୁତ ବଡ଼ ରୂପ ନେବ, ଓଡ଼ିଶା ନିଶ୍ଚିତ ଭାବରେ ମଦ ମୁକ୍ତ ହେବ। ତ ସମସ୍ତଙ୍କୁ ମୁଁ ଏତିକି କହିବି, ଏହି ପ୍ରଭାତ ଫେରିଟିରେ ଆପଣ ସମସ୍ତେ ଯୋଗ ଦିଅନ୍ତୁ ଆଉ ପ୍ରଭାତ ଫେରିଟିକୁ ସଫଳ କରନ୍ତୁ। ରହୁଛି, ନମସ୍କାର।